Hello friends, Jay Jagannath. Welcome to my channel Lipsa's Recipes. Friends, ଆଜି ମୁଁ ଆପଣମାନଙ୍କ ସହ ଡାଲମାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ଡାଲମା ବନାଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଡାଲମା ବନାଇବା ପାଇଁ ମୁଁ ଏଠି କିଛି ଝୁଡ଼ଙ୍ଗ, ସାରୁ, ମୂଳାକୁ ଏଇ ସାଇଜ୍ରେ କାଟିକି ରଖିଛି, କଖାରୁ, ଗାଜର, ବଡ଼ ଆଳୁ, ଆଳୁ, ଗ୍ରୀନ୍ ମଟର, ଗୋଟେ ବନ୍ତଳ କଦଳୀକୁ କାଟିକି ରଖିଛି, ଗୋଟେ ବାଇଗଣକୁ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଏଠି ମୁଁ ଡାଲମାର ଫ୍ଲେଭର୍ ବଢ଼ାଇବା ପାଇଁ 2ଟା ତେଜପତ୍ର, ଛୋଟ ଖଣ୍ଡ ଅଦା ଏବଂ 2ଟା କଞ୍ଚା ଲଙ୍କାକୁ ଛେଚିକି ରଖିଛି। ହରଡ଼ ଡାଲିକୁ 5 ମିନିଟ୍ ଯାଏ ପାଣିରେ ଭିଜେଇକି ରଖିଛି। ପ୍ରଥମେ ଗୋଟେ ପ୍ରେସର କୁକରରେ ପରିବା ଅନୁସାରେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଏବେ ସେଥିରେ 1 ସ୍ପୁନ୍ ହଳଦୀ ପାଉଡ଼ର ଏବଂ ଟେଷ୍ଟ ୱାଇଜ୍ ଲୁଣ ଦେଇ କୁକରର କଭରକୁ ଘୋଡ଼େଇ ତାକୁ କିଛି ସମୟ ଫୁଟିବାକୁ ଦେବା। ପାଣି ଫୁଟିଗଲା ପରେ ସେଥିରେ ଡାଲିକୁ ଦେଇଦେବା। ତାକୁ ଭଲକି ମିକ୍ସ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରି ଫୁଟିବା ପାଇଁ ଦେବା। ବର୍ତ୍ତମାନ ଡାଲି ଆମର ଭଲସେ ଫୁଟିଗଲାଣି। ସେଥିରେ ପରିବା ସବୁକୁ କେୟାରଫୁଲି ଦେଇଦେବା। ମୁଁ ଏଠି ସବୁଯାକ ପରିବାକୁ ଏକା ସାଙ୍ଗରେ ଦେଉନି, ବାଇଗଣ ଏବଂ କଦଳୀକୁ ପଛରେ ରଖିଛି ଦେବି। ଏବେ ସେଥିରେ ତେଜପତ୍ର, କଞ୍ଚା ଲଙ୍କା ଏବଂ ଅଦାର ଛେଚାକୁ ଦେଇ ଦେଇ ଭଲକି ମିକ୍ସ କରିଦେବା। କୁକରର କଭରକୁ ଘୋଡ଼େଇ ଆଉ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। କଭର ଖୋଲି ସେଥିରେ ବାଇଗଣ ଏବଂ କଦଳୀକୁ ଦେଇଦେବା। ପୂର୍ବରୁ ମୁଁ ଟମାଟୋ ଦେଖାଇବା ପାଇଁ ଭୁଲି ଯାଇଥିଲି। ଏବେ ଗୋଟେ ଟମାଟୋକୁ କାଟିକି ସେଥିରେ ଦେଇଦେବା। ବର୍ତ୍ତମାନ ଏହାକୁ ଭଲକି ମିକ୍ସ କରିଦେବା ଏବଂ ପ୍ରେସର କୁକରର ଲିଡ଼୍କୁ ଲଗାଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ଗୋଟେ ହୁଇସିଲ୍ ପରେ ଫ୍ଲେମ୍କୁ ଅଫ୍ କରିଦେବା। କୁକରର ଏୟାର ସମ୍ପୂର୍ଣ୍ଣ ବାହାରିଗଲା ପରେ ଏହାର କଭର ଖୋଲି ଚେକ୍ କରିବା। ଫ୍ରେଣ୍ଡସ୍, ଆମର ଡାଲମାର ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଡାଲମାରେ ତଡ଼କା ଦେବା ପାଇଁ ପ୍ରିପେୟାର କରିବା। ତଡ଼କା ଦେବା ଲାଗି ମୁଁ ଏଠି ଗୋଟେ ହାଣ୍ଡିରେ 1 ସ୍ପୁନ୍ ଗାଈ ଘିଅ ନେଇଛି। ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଏବଂ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଏସବୁକୁ କିଛି ସମୟ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଏଥିରେ କେୟାରଫୁଲି ଡାଲମାକୁ ଦେଇଦେବା। ବର୍ତ୍ତମାନ ଡାଲମା ଆମର ବଢ଼ିଆ ସେ ବନିଗଲାଣି। ଏବେ ସେଥିରେ କିଛି ଧନିଆ ପତ୍ର ଏବଂ ଭଜା ଜିରା ଲଙ୍କା ପାଉଡ଼ରକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡାଲମା କେତେ ଶୀଘ୍ର ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଗରମ ଭାତ କିମ୍ବା ରୁଟି ସହ ଏନ୍ଜୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ହେଲ୍ଦି ଡାଲମାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ସହ ଆପଣମାନଙ୍କ ଅନୁଭବ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆହୁରି ଏହିପରି ଟେଷ୍ଟି ଟେଷ୍ଟି ଏବଂ ହେଲ୍ଦି ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଲିପ୍ସାସ୍ ରେସିପିଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।